ଜୟ ଜଗନ୍ନାଥ ପିଲାମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର O SSSC forester, forest guard ଯେଉଁ ପଦବୀ ରହୁଛି, ତାହାର ଟ୍ରେନିଂ ପିରିୟଡ଼ କେତେ, ଦରମା କେତେ, ଛୁଟି ମିଳିବ ନା ନାହିଁ, ପ୍ରମୋସନ୍ କେବେ ହେବ, ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଭିତରୁ କେଉଁ ଚାକିରିଟି ଭଲ। ତେବେ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲେ, ଆପଣ ଯଦି ଫରେଷ୍ଟ ଗାର୍ଡ଼ରେ ପୋଷ୍ଟିଂ ପାଉଛନ୍ତି, ତେବେ ଆପଣଙ୍କର ଟ୍ରେନିଂ ପିରିୟଡ଼ଟି ରହିବ 6 ମନ୍ଥ। 6 ମନ୍ଥର ଏକ ଟ୍ରେନିଂ ପିରିୟଡ଼ ରହିବ। ଯଦି ଆମେ ଫରେଷ୍ଟ ଗାର୍ଡ଼ କଥା ଦେଖିବା ପିଲେ, ସରି, ଫରେଷ୍ଟର କଥା ଦେଖିବା, ତାହେଲେ ଫରେଷ୍ଟର ତ ଆଗରୁ 4 ମାସ ଥିଲା, ଏବେ ସେଇଟା ବଢ଼ିଯାଇ 6 ମାସ ଟ୍ରେନିଂ ପିରିୟଡ଼ ରହିପାରେ। ତ ଟ୍ରେନିଂ ସମୟରେ ପିଲେ, ଆପଣଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିବ, ଯେମିତିକି ଆପଣଙ୍କ ରନିଂ ହେଇଗଲା, ଡ୍ରିଲ୍, ପ୍ୟାରେଡ଼, ଆପଣଙ୍କୁ ଟ୍ରାଙ୍କୁଲାଇଜର ଇତ୍ୟାଦି ଶିଖାଯିବ ଏବଂ ଫାୟାରିଂର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ରାଇଫଲ ବାବଦରେ ଆପଣଙ୍କୁ ଟିପ୍ସ ଦିଆଯିବ। ତ ପିଲେ, ଯଦି ସାଲାରୀ କଥା ଆମେ ଦେଖିବା, ତେବେ ଫରେଷ୍ଟରର ଏଠି ବେସିକ୍ ପେ ହେଇଯାଉଛି ଆପଣଙ୍କର 25,500 ଏବଂ ଫରେଷ୍ଟ ଗାର୍ଡ଼ର ବେସିକ୍ ପେ ହେଇଯାଉଛି 19,900। ତ ଏହା ସହିତ ଆପଣଙ୍କର କିଛି ଡିଏ ଏବଂ ଏଚ୍ ଆର୍ ଏ ମଧ୍ୟ ଆଡ଼୍ ହେଇଯିବ। ଏମିତି ହେଇକି ଆପଣଙ୍କର ଇନହ୍ୟାଣ୍ଡ ସାଲାରୀ ଯଦି ଫରେଷ୍ଟର କଥା ଦେଖିବା ପିଲେ, ତାହେଲେ 35ରୁ 36 ହଜାର ଟଙ୍କା ଆପଣଙ୍କର ଇନହ୍ୟାଣ୍ଡ ସାଲାରୀ ପଳେଇ ଆସୁଛି। ଫରେଷ୍ଟ ଗାର୍ଡ଼ କଥା ସେମିତି ଦେଖିଲେ ଆପଣଙ୍କର ପାଖାପାଖି 27ରୁ 28 ହଜାର ଆପଣଙ୍କର ସାଲାରୀ ପଳେଇ ଆସୁଛି। ଏହାପରେ ପିଲେ, ଆମେ ଯଦି ଛୁଟି କଥା ଦେଖିବା, ତେବେ ଛୁଟି ଆପଣଙ୍କୁ ବର୍ଷକୁ ପାଖାପାଖି 20ଟା ସିଏଲ୍ ଏବଂ 45ଟା ଇଏଲ୍ ମିଳିବ। 20ଟା ସିଏଲ୍, 45ଟା ଇଏଲ୍। ତା ବାଦ ଯଦି ମ୍ୟାରେଜ୍ ପାର୍ଟି ହେଲା କି ଏମର୍ଜେନ୍ସି, 6 ମନ୍ଥର ଛୁଟି ମଧ୍ୟ ଆପଣ ନେଇପାରିବେ। ଯଦି ଗୋଟେ ପିଲା ନିଜର ଇଏଲ୍ ବଞ୍ଚେଇ ଦେଉଛି, ମାନେ ଆପଣ ସେତେଟା ଜରୁରୀ ହେଲେ ହିଁ ଛୁଟି ନେଉଛନ୍ତି, ନହେଲେ ନେଉନାହାନ୍ତି, ତେବେ ଚାକିରିର ଶେଷ ବେଳକୁ ଯଦି 300 ଇଏଲ୍ ରୁ ଅଧିକ ଆପଣ କମ୍ପ୍ଲିଟ୍ ହେଉଛି, ତେବେ ଆପଣଙ୍କୁ ଏକ୍ସଟ୍ରା ସାଲାରୀ ମଧ୍ୟ ମିଳିବ। ଏହାପରେ ଯଦି ଆମେ ଦେଖିବା ପିଲେ, ପ୍ରମୋସନ୍ କଥା, ପ୍ରମୋସନ୍ ପ୍ରଥମେ ଆପଣଙ୍କର ଫରେଷ୍ଟ ଗାର୍ଡ଼ରୁ ହେବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରୁ ଫରେଷ୍ଟର ହେବ, ଫରେଷ୍ଟରରୁ ଡେପୁଟି ରେଞ୍ଜର, ଡେପୁଟି ରେଞ୍ଜରରୁ ରେଞ୍ଜର। ଫରେଷ୍ଟରରେ ଆପଣଙ୍କର ଗୋଟିଏ ଷ୍ଟାର, ଡେପୁଟି ରେଞ୍ଜରରେ 2ଟା ଷ୍ଟାର ଏବଂ ରେଞ୍ଜରରେ ଆପଣଙ୍କର 3ଟା ଷ୍ଟାର ଲାଗିବ। ଏହାପରେ ଯଦି ଆମେ ଦେଖିବା ଆପଣଙ୍କର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଭିତରୁ କେଉଁ ପୋଷ୍ଟଟି ଭଲ, ତ ଫାୟାରମ୍ୟାନ୍ରେ ଦେଖିବାକୁ ଗଲେ, ଫାୟାରମ୍ୟାନ୍ରେ ଆପଣ ମୁଖ୍ୟତଃ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ ନାହିଁ, ନିଜ ସବ୍ ଡିଭିଜନରେ ପୋଷ୍ଟିଂ ପାଇପାରିବେ ନାହିଁ। କିନ୍ତୁ ଫରେଷ୍ଟ ଗାର୍ଡ଼ରେ ଆପଣ ନିଜ ସବ୍ ଡିଭିଜନରେ ପୋଷ୍ଟିଂ ପାଇପାରିବେ ଏବଂ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କୁ ଏକ ଟାର୍ଗେଟ୍ ଦିଆହେବ। ଫରେଷ୍ଟ ଗାର୍ଡ଼ର ଡ୍ୟୁଟି ଟାଇମ୍ ଅଧିକ। ଆପଣଙ୍କୁ ଏକ ଟାର୍ଗେଟ୍ ଦିଆହେବ, ଗୋଟେ ମାସ ଭିତରେ 70ରୁ 80 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ଆପଣଙ୍କ ସହିତ କିଛି ଫରେଷ୍ଟ ଗାର୍ଡ଼ ଅଫିସର ଏବଂ ଫରେଷ୍ଟ ଅଫିସର ମଧ୍ୟ ଯିବେ। ତ ଆପଣଙ୍କୁ ସେ ଟାର୍ଗେଟ୍ ଅନୁସାରେ କାମ କରିବାକୁ ପଡ଼ିବ। ଫାୟାରମ୍ୟାନ୍ରେ ଆପଣଙ୍କୁ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ ଏବଂ 4 ଘଣ୍ଟା ଡ୍ୟୁଟି କମ୍ପଲସରି। ଆଉ ପ୍ରମୋସନ୍ କଥା ଦେଖିବା ପିଲେ, ଫରେଷ୍ଟ ଗାର୍ଡ଼ର ପ୍ରମୋସନ୍ ଅଧିକ। ଫରେଷ୍ଟ ଡିପାର୍ଟମେଣ୍ଟରେ ପ୍ରମୋସନ୍ ଟିକେ ଜଲ୍ଦି ହୁଏ, ଫାୟାର ଡିପାର୍ଟମେଣ୍ଟରେ ପ୍ରମୋସନ୍ଟା କମ୍ ହୁଏ। ତ ପର୍ସନାଲି ପ୍ରିଫରେନ୍ସ ଦେବାକୁ ହେଲେ ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ଭିତରେ ଫରେଷ୍ଟ ଗାର୍ଡ଼ ହେଉଛି ଏକ ବେଟର୍ ଅପସନ୍। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।